BEO madam, headmaster of the school, ଆମର retired professor Sadananda Patra sir, other teachers of the school, ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ ଆଉ ଆଜି ଦିନର ଯାହା ପାଇଁ ଆମେ ସେଲିବ୍ରେଟ୍ କରିବାକୁ ଯାଉଛେ ଆଜି ଦିନଟା, ମୋର ସାନ କୁନି କୁନି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଆଉ ଅଭିନନ୍ଦନ ଆଉ ଶୁଭ ସନ୍ଧ୍ୟା। ଆଉ ଆପଣଙ୍କର ଆନୁଆଲ୍ ଡେ ସେଲିବ୍ରେସନ୍ ପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆଉ ଆମେ ଗୋଟେ ବଡ଼ କ୍ଲାପ୍ କରିବା ଆନୁଆଲ୍ ଡେ ସେଲିବ୍ରେସନ୍ ପାଇଁ। ମ୍ୟାଡାମ, ବିଓ ମ୍ୟାଡାମ ଆପଣଙ୍କର ବହୁତ ଗୁଡ଼ାଏ କଥା କହିଲେ, କେମିତି ଅଲରାଉଣ୍ଡ ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ, ସେ ସାମାଜିକ ସ୍ତରରେ ହଉ, ଶିକ୍ଷାଗତ ସ୍ତରରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ସେ ସବୁ ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାଲୁସ୍ ଦେଉଛି ଆମମାନଙ୍କ ଲାଇଫ୍ ପାଇଁ। ମୁଁ ବହୁତ ସର୍ଟ ପିରିୟଡ଼, ଅଳ୍ପ ଟାଇମ୍ ନେବି। ତମମାନଙ୍କ ମୁହଁକୁ ମୁଁ ବହୁତ ଫୋକସିଭଲି ଦେଖୁଥିଲି ଆଉ ସମସ୍ତେ ବହୁତ ବିରକ୍ତ ହେଇକି ଅଛ। ମୁଁ 10-12 ଲାଇନ୍ ଭିତରେ କହିକି ସାରିଦେବି। ଆଉ କିନ୍ତୁ ରିକ୍ୱେଷ୍ଟ କରିବି ଆମର କୁନି କୁନି ଛୁଆମାନଙ୍କୁ କି ଶୁଣନ୍ତୁ ସମସ୍ତେ। ହେଲା, ଦୁନିଆର ସବୁଠୁ ସୁନ୍ଦର ଫୁଲର ନାଁ କଣ କୁହ? ଜଣେ ଜଣେ କୁହ, ସବୁଠୁ ସୁନ୍ଦର ଫୁଲ କଣ? ଗୋଲାପ। ଆଉ କିଏ କହିବ? ପଦ୍ମ। ଆଉ କଇଁ। ଆଉ ଚମ୍ପା। ବାସ୍, ତମମାନଙ୍କ ପାଇଁ ଦୁନିଆର ସବୁଠୁ ସୁନ୍ଦର ଫୁଲ କାହା ପାଇଁ କଇଁ ଫୁଲ, କାହା ପାଇଁ ଗେଣ୍ଡୁ ଫୁଲ, କାହା ପାଇଁ ଚମ୍ପା ଫୁଲ। କିନ୍ତୁ ଆମେ ମାନେ ଯୋଉଠି ବସୁ ଆଜ୍ ଏ ଆଡମିନିଷ୍ଟ୍ରେଟର, ଆମେ ମାନେ ଚିନ୍ତା କରୁ ଆଗକୁ 10 ବର୍ଷ ପରେ ଆମ ଦେଶ, ଆମ ସମାଜ, ଆମ ପରିବାର କୋଉଠି ଥିବ। ତ ଆମ ମାନଙ୍କ ପାଇଁ ଦୁନିଆର ସବୁଠୁ ସୁନ୍ଦର ଫୁଲ କିଏ? କିଏ ନା ତମେ ମାନେ, ଯିଏ ମୋ ସାମ୍ନାରେ ବସିଛ। ହେଲା, ଆମର କୁନି କୁନି ଭାଇ ଭଉଣୀ ମାନେ ଆମମାନଙ୍କ ପାଇଁ ଦୁନିଆର ସବୁଠୁ ସୁନ୍ଦର ଫୁଲ। ତ ଆମେ ଚେଷ୍ଟା କରିବା କି ଆମେ ସମସ୍ତେ ଜଣେ ଜଣଙ୍କର ହାତ ଧରିକି ଆଗକୁ ବଢିବା। ଆମେ ସ୍କୁଲ କ'ଣ ପାଇଁ ଆସୁ? ସ୍କୁଲ ଖାଲି ଆମେ ପାଠ ପଢିବା ପାଇଁ ଆସୁନା। ପାଠ ଆମେ ଘରେ ବି ପଢିପାରିବା, ପାଠ ଆମେ ୟୁଟ୍ୟୁବରେ ବି ପଢିପାରିବା। ଫ୍ରି ଫାୟାର ଖେଳୁଛୁ ୟୁଟ୍ୟୁବରେ, ତ କ'ଣ ୟୁଟ୍ୟୁବରେ ପାଠ ବି ପଢିପାରିବା। ସ୍କୁଲ ଆସୁଛି ଏଇଥିପାଇଁ କି ଆମର ସାମାଜିକ ଉନ୍ନତିକରଣ ହବ। ଆମେ ସମସ୍ତେ ଭାଇ ଭଉଣୀ। ଆମେ ବିଭିନ୍ନ ଜାତିର ପିଲା ଏଠିକି ଆସୁ। କିଏ ଧନୀ ଘରୁ ଆସେ, କିଏ ଗରିବ ଘରୁ ଆସେ, କିଏ କାହା ବାପା ଚାକିରି କରନ୍ତି, କାହା ବାପା ଅଟୋ ଚଲାନ୍ତି। ଆମ ବିଭିନ୍ନ କ'ଣ, କିଏ ହାୟର କାଷ୍ଟରୁ ଆସେ, କିଏ ଲୋୟର କାଷ୍ଟରୁ ଆସେ। ଆମେ ଅଲଗା ଅଲଗା ଗାଁରୁ ଆସୁ, ଅଲଗା ଅଲଗା ଧର୍ମରୁ ଆସୁ। ଆମ ଭିତରେ ଅଲଗା ଅଲଗା ବର୍ଣ୍ଣ ବି ଅଛି। ତ ସ୍କୁଲ ଆମର ଏମିତି ଗୋଟେ ଘର ଯୋଉଠି ଆମେ ମାନେ ସମସ୍ତେ ସମାନ ଆଉ ସମସ୍ତେ ଭାଇ ଭଉଣୀ। ଏଇ ଜିନିଷଟା ଲାଗୁ ହଉଛି ଠିକ ଆମ ଦେଶ ପାଇଁ। ଆମ ଦେଶ ଯେତେବେଳେ 1947 ମସିହା ପୂର୍ବରୁ ଇଂରେଜ ମାନଙ୍କ କବଳରେ ଥିଲା, କେବଳ ଗୋଟିଏ କାରଣ ପାଇଁ ଥିଲା କି ଆମ ସମସ୍ତଙ୍କ ଭିତରେ ସମାନତାର ଚିନ୍ତା ନଥିଲା। 1947 ମସିହା ପରେ ବିଭିନ୍ନ ପ୍ରକାର ମାଗାଜିନ୍ସ ଆସିଲା, ଆୱାରନେସ୍ ଆସିଲା। ଆମର ଯୋଉମାନେ ବି ପାଟ୍ରିଓଟିକ୍ ଲିଡର୍ସ ଅଛନ୍ତି, ସେମାନେ ଏଇ ଚିନ୍ତାଧାରାଟା ଆମ ମନ ଭିତରେ ଦେଲେ କି ଆମେ ସମସ୍ତେ ଏକ। ତ ଆମେ ଏକାଠି ଲଢ଼ିଲେ, ଏକାଠି ଆଗକୁ ବଢ଼ିଲେ ଏବଂ ଆମ ଦେଶକୁ ଆମେ ସ୍ୱାଧୀନ ଦେଲେ। ଏବେ ଆମେ ବହୁତ କ୍ଷେତ୍ରରେ ସ୍ୱାଧୀନ ହେଇକି ଅଛେ, କିନ୍ତୁ ଆମେ ଏଇଠି ଠିଆ ହେଇକି ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ କହିପାରିବାନି। ଏବେ ବି ଆମ ଘରେ ହଉ, ଆମ ସ୍କୁଲରେ ହଉ, ଆମେ କୋଉଠି ନା କୋଉଠି ଲିଙ୍ଗଗତ ସମସ୍ୟା ଦେଖୁଛେ। କୋଉଠି ନା କୋଉଠି ମା ଆମର ଭାଇକୁ ବେଶୀ ଭଲ ପାଉଛି, ଆମକୁ କମ ଭଲ ପାଉଛି। ପ୍ଲସ 2 ପରେ ହଁ, ମୋ ଘରର ପୁଅଟା ପାଠ ପଢୁ, ମୋ ଘରର ଝିଅଟା ରହିଯାଉ, ବାହା ହବ। ତ ମୁଁ ମା ମାନଙ୍କୁ ଅନୁରୋଧ କରିବି, ଆପଣ 10, ଦଶମ ସରିବା ପରଠୁ ଝିଅମାନଙ୍କ ପାଇଁ ପଇସା ସଞ୍ଚୟ କରନ୍ତି କି ମୋ ଝିଅ ଶାଶୁ ଘରକୁ ନବ, ମୁଁ ସୁନା ଗହଣା କରିବି, ମୁଁ ଫର୍ଣ୍ଣିଚର କରିବି, ସେଇ ପଇସାଟା ଝିଅର ପାଠ ପଢାରେ ସଞ୍ଚୟ କରନ୍ତୁ। ଆପଣଙ୍କ ପୁଅ ପରି ଆପଣଙ୍କ ଝିଅକୁ ବି ସଶକ୍ତ କରନ୍ତୁ ଆଉ ଆଗକୁ ନିଅନ୍ତୁ। ଆଉ ଗୋଟେ କଥା କହିବି, ଆମେ କିଏ କଣ ସବୁ ଭଲ ପ୍ରଫେସନରେ ଆଗକୁ ବଢିବାକୁ ଚାହୁଁଛ କୁହ। ଜୀବନର ଲକ୍ଷ୍ୟ କାହାର କଣ କୁହ ଜଣେ ଜଣେ। କେତେ ଜଣ ଡକ୍ଟର ହବାକୁ ଚାହୁଁଛ? ବାସ୍, ଜଣେ। କେତେ ଜଣ ଟିଚର ହବାକୁ ଚାହୁଁଛ? ଟିଚର କେହି ହବନି? ସାର୍ ମାନେ କେହି ଭଲ ପାଠ ପଢଉନାହାନ୍ତି? ଆରେ, ଟିଚର ମାନେ କେହି ହବନି କି ତମେ? ଆଚ୍ଛା, କେତେ ଜଣ ନର୍ସ ହବାକୁ ଚାହୁଁଛ? କେତେ ଜଣ ନର୍ସ ହବାକୁ ଚାହୁଁଛ? ବାସ୍, ଜଣେ। କେତେ ଜଣ କଲେକ୍ଟର ହବାକୁ ଚାହୁଁଛ? ଆଉ ଜଣେ। ଠିକ ଅଛି। କେତେ ଜଣ ରାଜନେତା ହବାକୁ ଚାହୁଁଛ? ବାସ୍। କେତେ ଜଣ ସଚିନ ତେନ୍ଦୁଲକର ହବାକୁ ଚାହୁଁଛ? ସ୍ପୋର୍ଟସ ରେ କ୍ୟାରିୟର କରିବା, ସଚିନ ତେନ୍ଦୁଲକର ବହୁତ ହବାକୁ ଚାହୁଁଛ ନା? ତ ପ୍ରଥମେ ଆମେ କଣ ହବା? ଆମେ ଭଲ ମଣିଷ ଗୋଟେ ହବା। ଯିଏ ଭଲ ମଣିଷ କେବେ ହେଇପାରିନି, ସିଏ କେବେ ଭଲ ବାପା ମା ହେଇପାରିବନି, ସିଏ କେବେ ଭଲ ପୁଅ ଝିଅ ହେଇପାରିବନି, ସେ କେବେ ଭଲ ସଚିନ ତେନ୍ଦୁଲକର ହେଇପାରିବନି, ସେ କେବେ ଭଲ ରାଜନେତା ହେଇପାରିବନି, ସେ କେବେ ଭଲ ଶିକ୍ଷକ ହେଇପାରିବନି। ତ ଆମ ସମସ୍ତଙ୍କର ଜୀବନର ପ୍ରଥମ କର୍ତ୍ତବ୍ୟ କି ଆମେ ସମସ୍ତେ ଭଲ ମଣିଷ ହବା। କଣ ହବା? ଭଲ ମଣିଷ ହବା। ତାହେଲେ ଭଲ ମଣିଷ ହବା ପାଇଁ କିଛିଟା ଆମର ମେରୁଦଣ୍ଡ ଅଛି, ଯାହାକୁ ନେଇକି, ଯାହାକୁ ଅବଜର୍ଭ କରିକି ଆମେ ଭଲ ମଣିଷ ହବା। ତ ତା ପାଇଁ ବହୁତ ଛୋଟ ଛୋଟ ଜିନିଷକୁ ଆମକୁ ଅବଜର୍ଭ କରିବାକୁ ପଡିବ। କେତେ ଜଣ ଘରେ ଏମିତି ଫ୍ୟାନ ଚାଲୁଥିବ, ଲାଇଟ୍ ଚାଲୁଥିବ, ତାକୁ ବନ୍ଦ ନ କରିକି ଖେଳିବା ପାଇଁ ପଳେଇ ଆସ? ବାସ୍, ଏଇଟା ବି ଗୋଟେ ଭଲ ମଣିଷର କର୍ତ୍ତବ୍ୟ। ସ୍କୁଲରେ ଆମର ଅନନେସେସରି ଫ୍ୟାନ୍, ଲାଇଟ୍, ବଲ୍ବ ସବୁ ଚାଲୁଛି। ତମେ ମାନେ ବନ୍ଦ କରିକି କେବେ ଯାଉଛ? ତାହେଲେ ତମେ ମାନେ ଅଲରେଡି ଭଲ ମଣିଷ ଅଛ। ଆଉ ଗୋଟେ ଭଲ ମଣିଷର କ୍ରାଇଟେରିଆ, ପ୍ଲାଷ୍ଟିକ ର ୟୁଜ କେତେ ଜଣ ବେଶୀ କରୁଛ ଆଉ କେତେ ଜଣ କମ କରୁଛ? ହାତ ଟେକ, କେତେ ଜଣ କମ ପ୍ଲାଷ୍ଟିକ ୟୁଜ କରୁଛ? ବାସ୍, ତାହେଲେ ଅଧା ପିଲା ଆମର ଭଲ ଅଛନ୍ତି ଆଉ ଅଧା ପିଲା ଖରାପ ମଣିଷ ଏବେ ବି ଅଛନ୍ତି। ତ ଆମେ ମାନେ ଶପଥ ନବା, ପ୍ଲାଷ୍ଟିକ ର କମ ୟୁଜ କରିବା। କଣ କରିବା? କମ ୟୁଜ କରିବା। एक पेड़ माँ के नाम ସ୍କୁଲରେ ହେଇଥିଲା। ସମସ୍ତେ ଗଛ ଲଗେଇଛ? କେତେ ଜଣ ଗଛ ଲଗେଇଛ? ହାତ ଟେକ। ବାସ୍, ଗଛ ତ ସମସ୍ତେ ଲଗେଇଛ। ଯେତିକିଟା ହାତ ଉପରକୁ ଉଠିଛି, ସେତିକିଟା ଗଛ ସ୍କୁଲରେ ବଞ୍ଚିଛି କି? ଗଛ ଲଗେଇଲା ପରେ ଗଛର ଯତ୍ନ ନେଇଛ କି? ତ ଆମ ପିଲାମାନେ ଅଲରେଡି ଭଲ ମଣିଷ ହେଇକି ଅଛନ୍ତି। ମୁଁ କଣ କହିବି ଅଧିକ? ତମ ମାନଙ୍କଠୁ ଶୁଣିବି। ଆଉ କଣ କଣ କ୍ରାଇଟେରିଆ ହେଇପାରିବ ଭଲ ମଣିଷର, କୁହ। ଘରେ କେତେ ଜଣ ଜେଜେ? ମ୍ୟାଡାମ ତ କହିଲେ, ବିଓ ମ୍ୟାଡାମ, ବାପା ମାଙ୍କୁ ସମ୍ମାନ ଦେବା। ବାପା ମାଙ୍କଠୁ ବଡ ଠାକୁର କେହି ନାହାନ୍ତି। ତ ବାପା ମାଙ୍କର ବି ବାପା ମା ଅଛନ୍ତି। ତାହେଲେ ବାପା ମା ଠାକୁର ହେଲେ ଆମର ଜେଜେମା କଣ ହେବେ? ବଡ ଠାକୁର ହେବେ। ହୁଁ? ଜେଜେମା ବଡ ଠାକୁର ହେବେ। ତ କେତେ ଜଣ ଅଛ ଯେ ଜେଜେମାଙ୍କୁ ସମ୍ମାନ ଦଉଛ? ସତ କଥା କୁହ। ଏଇଟା ତ ମିଛ କଥା କହିବି। ଜେଜେମାଙ୍କ ଉପରେ ଚିଡୁନ? କେହି ଗାଳି କରୁନ? କଥା ଶୁଣୁଛ ଜେଜେମାଙ୍କର? ବାସ୍, ଆମ ପିଲାମାନେ ଅଲରେଡି ଭଲ ପିଲା ହେଇକି ଅଛନ୍ତି। ଆଉ ଗୋଟେ ତାଳି ହେଇଯାଉ ଆମ ଭଲ ପିଲାମାନଙ୍କ ପାଇଁ। ତ ଆମ ସମାଜରେ ଯେତେ ବି ବ୍ୟକ୍ତି ଅଛନ୍ତି, କିଏ ବିକଳାଙ୍ଗ ହଉ, କିଏ ଚାଲି ପାରୁନଥିବ, କାହାକୁ ଦେଖା ଯାଉନଥିବ, ସେମାନେ ବି ଆମ ପରିବାରର, ସେମାନେ ବି ଆମ ସମାଜର। ତ ଆମେ ସେମାନଙ୍କୁ ବି ସାହାଯ୍ୟ କରିବା। ବୃଦ୍ଧ ଲୋକମାନଙ୍କୁ ସାହାଯ୍ୟ କରିବା, ଆମ ଜେଜେମାଙ୍କୁ, ଆମ ପାଡ଼ିଶା ଘରର ଜେଜେମାଙ୍କୁ, ସେମାନଙ୍କୁ ବି ସାହାଯ୍ୟ କରିବା। ଆମ ମାତୃଭାଷାକୁ ବି ସମ୍ମାନ ଦବା। କେତେ ଜଣ ଏଇଠି ବସିଛ ଆଉ ଭାବୁଛ କି ମୋ ବାପା ଯଦି ଅଧିକ ଧନୀ ହେଇଥାନ୍ତେ, ମୁଁ ଗୋଟେ ଭଲ ଇଂଲିଶ ମିଡିୟମ ସ୍କୁଲରେ ପଢିଥାନ୍ତି, ମୁଁ ଓଡ଼ିଆ ମିଡିୟମ ସ୍କୁଲରେ ପଢିନଥାନ୍ତି? ହାତ ଟେକ। ବାସ୍, ଆଉ କେତେ ଜଣ? ଆଉ ଥରେ ମୁଁ କହିଦଉଛି, ଏଇଠି କେତେ ଜଣ ଅଛ ଯୋଉମାନେ ଭାବୁଛ କି ମୋ ବାପା ଯଦି ବଡ ଚାକିରି ଗୋଟେ କରିଥାନ୍ତେ, ମୋ ବାପା ଯଦି ଧନୀ ହେଇଥାନ୍ତେ, ମୁଁ ଏଠି ଭୁବନେଶ୍ୱରରେ, କଟକରେ ଯାଇକି ପିଜା ଖାଉଥାନ୍ତି, କାରରେ ବୁଲୁଥାନ୍ତି ଆଉ ଗୋଟେ ଭଲ ସ୍କୁଲରେ ପଢୁଥାନ୍ତି, ଏସି ଲାଗିଥିବ? ସବୁ ମିଛ କହୁଛ। ଏଇଟା ସମସ୍ତଙ୍କର ସ୍ୱପ୍ନ, ହଁ ନା ନାଇଁ? ହଁ, ନାହିଁ? ଭଲ ପଢିବାକୁ ଚାହୁଁନ? ଏଇ ସ୍କୁଲଠୁ ଆଉ ଭଲ ସ୍କୁଲ ଯିବାକୁ ଚାହୁଁନ? ଏଇଟା ହିଁ ତମର ଭଲ ସ୍କୁଲ? ଏଇଟା ଫୁଲ ମିଛ ହେଲା। ତ ଆମ ମାନଙ୍କର ବି କିଛି ସ୍ୱପ୍ନ ଥାଏ। ଆମେ ମାନେ ବି ଆମ ବାପା ମାଙ୍କଠୁ କିଛି ଆଶା ରଖୁ। ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ମୁଁ ଭଲ ଡ୍ରେସ୍ ଗୋଟେ ପିନ୍ଧିଥାନ୍ତି, ମୁଁ ବଢିଆ ସେ ଷ୍ଟାଇଲ ମାରିକି ଆସିଥାନ୍ତି। ଏଇଟା ଆମ ଝିଅ ମାନଙ୍କର ଡ୍ରିମ୍ ଥାଏ। କମ୍ପିଟିସନ ହବ କି ବହୁତ ଭଲ ଡ୍ରେସ୍, ଭଲ କଲରର ଡ୍ରେସ୍, ଭଲ ଲିପଷ୍ଟିକ୍ ଲଗେଇକି ଆସିଛି, ହଁ ନା? ବାସ୍, ଯୋଉ ସ୍ୱପ୍ନ ତମେ ମାନେ ଭାବୁଛ କି ଏଇ ଏଇ ଜିନିଷ ଆମ ପାଇଁ ସବୁ ଇମ୍ପୋର୍ଟାଣ୍ଟ, ଏସବୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। କମ୍ପିଟିସନ କରିବ ନିଜ ଭିତରେ ଗୋଟେ ସୁସ୍ଥ ମାନସିକତାକୁ ନେଇକି। ସିଏ ଏକ୍ସାମରେ ଫାର୍ଷ୍ଟ ହେଇଗଲା, ମୁଁ କଣ ପାଇଁ ଫାର୍ଷ୍ଟ ହେଲିନି? ଏଇଟା ହବ କମ୍ପିଟିସନ। ସ୍ପୋର୍ଟସ, ସିଏ ଭଲ ଖେଳୁଛି ବି, ଭଲ ପାଠ ପଢୁଛି, ମୁଁ କଣ ପାଇଁ ଖେଳି ପାରୁନି? ଶରୀରକୁ ବି ଧ୍ୟାନ ଦେବା।